ଆମ ଓଡ଼ିଆ କଳା ସମାବେଶୀ ଶିକ୍ଷା ପ୍ରକଳ୍ପ କାର୍ଯ୍ୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ବିଷୟବସ୍ତୁରେ ରହିଛି ଓଡ଼ିଶା ଓ ମହାରାଷ୍ଟ୍ରର ଦର୍ଶନୀୟ ସ୍ଥାନର ସଚିତ୍ର ତୁଳନାତ୍ମକ ଅଧ୍ୟୟନ। ଆମର ମାର୍ଗଦର୍ଶିକା ହେଉଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ଜଗତସିଂହପୁରର ପିଜିଟି ଓଡ଼ିଆ ଶିକ୍ଷୟିତ୍ରୀ ଡକ୍ଟର ମାନିନୀ ବିଶ୍ୱାଳ। ଏହି ପ୍ରକଳ୍ପ କାର୍ଯ୍ୟର ପ୍ରସ୍ତୁତକର୍ତ୍ତାମାନେ ହେଲେ ଅଭିଷେକ ଖୁଣ୍ଟିଆ, ଆଶୁତୋଷ ଖୁଣ୍ଟିଆ, ପ୍ରୟାସ ତ୍ରିପାଠୀ, ସୌମ୍ୟରଞ୍ଜନ ବାରିକ ଏବଂ ବାପୁନ ସୋରେନ। ଚାଲନ୍ତୁ ଆମର ପ୍ରକଳ୍ପ କାର୍ଯ୍ୟଟି ଦେଖିବା। ଏହା ହେଉଛି ଆମ ସୂଚୀପତ୍ର। ଆମ ସୂଚୀପତ୍ରରେ ରହିଛି ପ୍ରଥମ ମହାରାଷ୍ଟ୍ରର କେତେକ ଦର୍ଶନୀୟ ସ୍ଥଳ, ଦ୍ୱିତୀୟରେ ଓଡ଼ିଶାର କେତେକ ଦର୍ଶନୀୟ ସ୍ଥଳ, ଏବଂ ତୃତୀୟରେ ମହାରାଷ୍ଟ୍ର ଏବଂ ଓଡ଼ିଶାର ଦର୍ଶନୀୟ ସ୍ଥଳମାନଙ୍କର ଛବି ରହିଅଛି। ଏହା ହେଉଛି ଦିଗ୍ଦର୍ଶିକାଙ୍କ ଅନୁମୋଦନ ପତ୍ର। ଏଠାରେ ଆମେ ମହାରାଷ୍ଟ୍ରର କେତେକ ଦର୍ଶନୀୟ ସ୍ଥଳ ଲେଖିଛୁ। ମହାରାଷ୍ଟ୍ର ଭାରତର ବହୁତ ପ୍ରାଚୀନ ଐତିହାସିକ ସ୍ଥଳକୁ ସାଇତି ରଖିଛି। ଏଠାରେ ଅଜନ୍ତା ଗୁମ୍ଫା, ଏଲୋରା ଗୁମ୍ଫା ପ୍ରଭୃତି ବହୁତ ପ୍ରାଚୀନ ଗୁମ୍ଫା ଦେଖିବାକୁ ମିଳେ। ଏଠାରେ ଜେଗା ଦୁର୍ଗ, କୋଲାବ ଦୁର୍ଗ ଭଳି ବହୁତ ଦୁର୍ଗମାନ ରହିଅଛି। ଭାରତର ପ୍ରବେଶ ଦ୍ୱାର ମୁମ୍ବାଇ ମଧ୍ୟ ଏହିଠାରେ ଅବସ୍ଥିତ। ମହାରାଷ୍ଟ୍ର ବୁଟ୍ ହାଉସ୍ ପାଇଁ ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏଠାରୁ ଆରମ୍ଭ ହୋଇଛି ଓଡ଼ିଶାର ଦର୍ଶନୀୟ ସ୍ଥାନମାନ। ଓଡ଼ିଶା ଭାରତର ସେହି ରାଜ୍ୟମାନଙ୍କ ମଧ୍ୟରୁ ଜଣେ ଯେଉଁଠାରେ କି ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ରହିଅଛି। ଏହାର ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ମନ୍ଦିର ମାଳିନୀ ନଗରୀ କୁହାଯାଏ। କୋଣାର୍କର ଅପୂର୍ବ କଳା, ଚିଲିକାର ସୁନ୍ଦରତା ଏବଂ ଅଶୋକଙ୍କ ଶିଳାଲିପି ପାଇଁ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ସେହି ଅପୂର୍ବ ସୁନ୍ଦରତା ପାଇଁ କବି ଲେଖିଛନ୍ତି, ଝିଲିମିଲି ଜହ୍ନ ତଳେ ଖିଲି ଖିଲି ହସ ଖେଳେ ସୂର୍ଯ୍ୟ ଆଲୋକ, ସେ ଆଲୋକେ ହସେ ମୋର ମାଆର ମୁଖ, ତାର ନାଁ ଓଡ଼ିଶା, ତାର ନାଁ ଓଡ଼ିଶା। ମାଆର ପଣତ କାନି, ତାର କାନିରେ ଗଣ୍ଠି, ଗଣ୍ଠିରେ ରହିଛି ହୀରା ଆଉ ସୁବର୍ଣ୍ଣ ମୋତି, ତା ଚରଣରେ ସାରା ବିଶ୍ୱ ପଡ଼ଇ ଲୋଟି, ହସୁଥାଏ ମା ସାରା ଧରମ କାଟି, ହସି ଉଠେ ଜଗନ୍ନାଥ ଜଗତ ନାହା, ତାର ନାଁ ଓଡ଼ିଶା, ତାର ନାଁ ଓଡ଼ିଶା। କିରତି ପତାକା ଦେଖି ସବୁ ଆରତି କରେ, ତା ପାଇକ ପୁଅ ତାର ଅସ୍ତ୍ର ଝଙ୍କାରେ, ବକ୍ସି ଜୟୀ ରାଜଗୁରୁ ବାଜି ରାଉତ, ସାହସୀ ସୁରେନ୍ଦ୍ର ସାଏ ତାର ତିଲକ, ବନ୍ଦନା ଗାଏ ସାଗର ଗଙ୍ଗାଠୁ ଗୟା, ତାର ନାଁ ଓଡ଼ିଶା, ତାର ନାଁ ଓଡ଼ିଶା। ଗନ୍ଧମାର୍ଦ୍ଦନ ମାଆର ମଥାର ମଣି, କଟିରେ ମେଖଳା ପୁଣ୍ୟ ବୈତରଣୀ, ଆମେ ସବୁ ଛୋଟ ବଡ଼ ତା ଫୁଲ କଢ଼ି, ରଖିବୁ ମହତ ତାର ସମତା ଗଢ଼ି, ତା ସେବାରେ ଜୀବନ ମୁଁ ରହିଛି ଯାହା, ତାର ନାଁ ଓଡ଼ିଶା, ତାର ନାଁ ଓଡ଼ିଶା। ଝିଲିମିଲି ଜହ୍ନ ତଳେ ଖିଲି ଖିଲି ହସ ଖେଳେ ସୂର୍ଯ୍ୟ ଆଲୋକ, ସେ ଆଲୋକେ ଦେଖେ ମୁଁ ମୋ ମାଆର ମୁଖ, ତାର ନାଁ ଓଡ଼ିଶା, ତାର ନାଁ ଓଡ଼ିଶା। ଧନ୍ୟବାଦ।